ରାଜ୍ୟ ସରକାର 30 ଜିଲ୍ଲାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଜିଲ୍ଲାପାଳମାନେ ରହିବେ ଏବଂ ଜିଲ୍ଲାରେ କିଭଳି ଭାବରେ ଔଷଧ ପ୍ରସ୍ତୁତ ହୋଇକି ରହିବ, ପିଇବା ପାଣି ପ୍ରସ୍ତୁତ ହୋଇକି ରହିବ, ଡଙ୍ଗା ପ୍ରସ୍ତୁତ ହୋଇକି ରହିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସ୍କୁଲ ଘର, କଲେଜ, କଲ୍ୟାଣ ମଣ୍ଡପ ଏଗୁଡ଼ିକୁ ପ୍ରସ୍ତୁତ କରି ରଖିବେ, ଯେଉଁ ଜାଗାରେ ଲୋକମାନେ ଆଶ୍ରୟ ନେବେ। ସମସ୍ତ ପ୍ରସ୍ତୁତି ଜିଲ୍ଲା ସ୍ତରରେ ସରିଛି ଏବଂ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ନିର୍ଦ୍ଦେଶ ଦିଆସରିଛି। ଆଜି ଚିତ୍ରପୃଷ୍ଟ ହେଲା ପରେ ରିଭ୍ୟୁ ନିଆଯିବ। ଆମେ ତ ପ୍ରତିଦିନ କଥା ହେଉଛୁ, ପ୍ରତିଦିନ ରିଭ୍ୟୁ କରୁଛୁ। ହଁ, 7 ଜିଲ୍ଲା ଉପରେ ନଜର ଅଛି ଏବଂ ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛୁ ସେମାନେ ସଜାଗ ରହିବେ। ଆଜି ଚିତ୍ର ସ୍ପଷ୍ଟ ହେଲା ପରେ ତାପରେ କାର୍ଯ୍ୟକ୍ରମ ଯାହା ହେବ।